ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशुअनंताय, कृष्णाय वासुदेवाय, देवकी नंदनाय च नंदगोपकुमाराय, गोविंदाय नमो नमः। नमः पंकजनाभाय, नमः पंकजमालिने, नमः पंकजनेत्राय, नमस्ते पंकजाय। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। जय शिशुअनंत राजा राम जय, सत्य सनातन कल्कि राम। परमाराध्य परम प्रेमवय प्रातस्मरणीय चिन्मय चिदिगन चिदानंद रूपी मोर गुरुदेव विश्व प्रेम भलियांकर अभय चरणारविंदरे सेवक प्रणाम निवेदन करुचि। गुरुदेव समस्त सद्गुरुदेव मानंकु ए सेवक विनम्र प्रणाम निवेदन करुचि। जगतर नाथ जगन्नाथंकु मोर इष्टदेव भगवान क्षीराब्दी साई शिशुनंदंकर स्वरूपरे प्रणाम निवेदन करुचि। अगणित श्रोता मानंकु ए सेवक प्रणाम निवेदन करुचि। एवं आपणकर जने पुत्र भली ए गोपाल भावरे भागवत आपणकु प्रतिदिन सकाळे शुणेबार एक सुजोग आपण माने देइछन्ति। आमे सबु कथा कहिथाउ, जदि से कथा जदि समाज उपरे प्रभाव न पकाई थाए ताले से कथार मध्य कौनसी मूल्य न थाए। जो कथा द्वारा मनीष भितरे परिवर्तन न आसे, जो कथा द्वारा मनीष भितरे चेतना सृष्टि न हुए, जो कथा द्वारा मनीष भितरे मानविकतार वृद्धि न घटे, से कथा वास्तवरे कथा न से कथा नथा ही जाए। तेणुकरी आमे सेहीभली कथा को आलोचना करिबा, जो कथा को आलोचना करिबा द्वारा आम देशरे आध्यात्मिक जागरण खेली जीव, युवपीढ़ी मानंग भीतरे आध्यात्मिक भावनार जागरण ऊर्जा आपे आपे बढ़िबो। तो सेहीभली कथा को आमे आलोचना करिबा, आउ सेई कथा होउचंती भावरे भागवत कथा। जेतेबेले जगन्नाथ दास भागवत लेखिथिले, मो मा माने मो गुरुजन माने आपण भलो भाबरे टिके चिंता करंतु, जगन्नाथ दास जेतेबेले भावरे भागवत माने सेतेबेले श्रीमद भागवत लेखिथिले ओडिया,
ନବାକ୍ଷରୀ ଚନ୍ଦରେ। ଆପଣ ଥରୁଟି ଭାବିଲେ କେତେ ବୟସ ତାଙ୍କୁ? ଜଣେ ଯୁବକ, ଜଣେ ଯୁବକ, ସିଏ ବି ଚାହିଁଥିଲେ ନିଜ ମାଆକୁ କେବଳ ବୁଝେଇ ଦେଇଥାନ୍ତେ, ମା ଲୋ ଏ କଥା ସେଇ ସେଇ କଥା, କିନ୍ତୁ ସେତେବେଳେ ସେ ଭାଗବତକୁ ଏଭଳି ଭାବରେ ଲେଖିଲେ, ଏଭଳି ଭାବରେ ମାଙ୍କୁ ବୁଝେଇଲେ, ସେ ଭାବିଲେ ଇଏ ଗୋଟିଏ ମାଆର ଦୁଃଖ ନୁହଁ, ଇଏ ହେଉଛି ଗୋଟିଏ କୋଟି କୋଟି ଓଡ଼ିଆ ମାନଙ୍କର ମାଙ୍କର ଦୁଃଖ। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣ କହିବେ ଯେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଭାଗବତ କହୁଛୁ, ରାମାୟଣ କହୁଛୁ, ଆମ ପାଇଁ ସୋସିଆଲ ମିଡ଼ିଆ ହେଇଯାଇଛି, ଆମେ ମୋବାଇଲରେ କହିପାରୁଛୁ, ଟିଭିରେ କହିପାରୁଛୁ, ଆଜି ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି। ପୁଣି ଯେତେବେଳେ ଜଗନ୍ନାଥ ଦାସ ଭାଗବତକୁ ଓଡ଼ିଆରେ ଲେଖିଛନ୍ତି, କେଉଁଥିରେ ଲେଖିଥିଲେ? ତାଳପତ୍ରରେ ଲେଖିଥିଲେ। ଆପଣ ଦେଖନ୍ତୁ ତାଳପତ୍ରରେ କେତେ ଲେଖିଛନ୍ତି, କେତେ ଅଧ୍ୟାୟ, କେତେ ଶବ୍ଦ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି। ଟେକ୍ନୋଲୋଜି ଡେଭଲପ୍ ନଥିଲା, ବିକାଶଶୀଳ ନ ହେଇଥିଲା, ତା ଭିତରେ ମଧ୍ୟ ତାଙ୍କର ସତ କଥା, ସତ ଚିନ୍ତା, ସତ ସଂକଳ୍ପ ହେଇଥିବାରୁ ଭାଗବତ, ଯାହା ସତ୍ୟ ତାକୁ କେହି ମାରିପାରନ୍ତି ନାହିଁ। ସତ୍ୟ ସବୁବେଳେ ବିକାଶିତ ହୁଏ, ସତ୍ୟ ସବୁବେଳେ ପ୍ରକାଶ, ସତ୍ୟ କେତେବେଳେ ଗୁପ୍ତ ହେଇପାରିବ ନାହିଁ, ସତ୍ୟ ସବୁବେଳେ ପ୍ରକାଶ ହବ। ଆଉ ସେଇ ସତ୍ୟ ଭାଗବତ ଗୁପ୍ତରେ ରହିନାହାନ୍ତି, ଟେକ୍ନୋଲୋଜି ଡେଭଲପ୍ ନ ହେଇଥିଲେ ମଧ୍ୟ ଆଜି ଆମେ ତାକୁ ପଢ଼ୁଛେ, ତାକୁ ନେଇକି ଡକ୍ଟରେଟ୍ କରୁଛେ, ତାକୁ ନେଇକି ନିଜେ ଆମେ ଭାଗ୍ୟବାନ ମନେ କରୁଛେ। ତେଣୁ ପ୍ରିୟ ସଜ୍ଜନ, ସେବକ ଆପଣମାନଙ୍କୁ ଗୋଟିଏ କଥା କହିବ ଯେ ସେଥିପାଇଁ ଆମେ ଯେତେ ପାଠୁଆ ହେଇଥାଉ ନା କାହିଁକି, ଆମେ ଯେତେ ଜ୍ଞାନୀ ହେଇଥାଉ ନା କାହିଁକି, ଆମେ ପ୍ରତିଦିନ ଚେଷ୍ଟା କରିବା ଟିକିଏ ଭାଗବତ ପଢ଼ିବା ପାଇଁ। ଯଦି ଆପଣଙ୍କର ଏ ଗୋପାଳର କଥାକୁ ଶ୍ରଦ୍ଧା ଥାଏ, ଗୋପାଳର କାର୍ଯ୍ୟକ୍ରମ ପ୍ରତି ଶ୍ରଦ୍ଧା ତ ରହିଛି ବହୁତ, ମୁଁ ତ ଲକ୍ଷ୍ୟ କରୁଛି ଚାରିଆଡ଼େ ଯେଉଁଠି କାର୍ଯ୍ୟକ୍ରମକୁ ଗଲେ ମଧ୍ୟ ସମସ୍ତଙ୍କ ମୁଖରେ ଗୋଟିଏ କଥା ଯେ ଆମେ ପ୍ରତିଦିନ ଭାବରେ ଭାଗବତ ଶ୍ରବଣ କରୁଛୁ। ଇଏ ମୁଁ ଭାବିଲି ଇଏ ସେମିତି କଥା ତ ସେମିତି କିଛି କହୁନି, ଏତେ ଏତେ ବଡ଼ ଗୁରୁଜନ ମାନେ ଯେଉଁମାନେ ପାଖାପାଖି ମୁଁ ଭାବୁଛି ତାଙ୍କର ବୟସ ଯାହା କି 50 କି 60, ଯାହା ସିଏ କମସେ କମ ଭାଗବତକୁ ସେ ପ୍ରାଞ୍ଜଳ କରିସାରିଲେଣି। ଜଣେ ବାୟା ବାବାଙ୍କର ଶିଷ୍ୟ, ନାମାଚାର୍ଯ୍ୟ ବାବାଙ୍କର ଶିଷ୍ୟ, ସିଏ ପ୍ରବଚନ ଦିଅନ୍ତି, ମୋତେ ହଠାତ୍ ଫୋନ୍ କଲେ, କହିଲେ ଗୋପାଳ ଭାଇ। ମୁଁ କହିଲି ଆଜ୍ଞା ପ୍ରଣାମ, କୁହନ୍ତୁ ଆଜ୍ଞା। ମୁଁ ଜାଣିପାରୁନି ନା, ମୁଁ ଏଇଠୁ କହୁଥିଲି, ଏଇ ଜାଗାରୁ କହୁଥିଲି। ମୁଁ କହିଲି ଆଜ୍ଞା, ମୁଁ ଆପଣଙ୍କର କି ସହଯୋଗ କରିପାରିବି, କି ସେବା କରିପାରିବି ଆପଣ କୁହନ୍ତୁ। ଭାଇ ଜଣକ ମୋତେ କହିଲେ ଯେଉଁ କଥା କହିଲେ ସତ କଥା, ମୁଁ ନିଜକୁ ଯେତିକି ଧନ୍ୟବାଦ ନ ଦେଲି, ମୁଁ ସେତିକି ଧନ୍ୟବାଦ ମୋ ଶ୍ରୋତାମାନଙ୍କୁ ଦେଲି, ସେତିକି ମୋ ଗୁରୁଜନମାନଙ୍କୁ ସେତିକି ମୁଁ ପ୍ରଣାମ ଜଣାଇଲି, ଏବଂ ଗୁରୁଙ୍କୁ ମଧ୍ୟ ସେତିକି ସାଷ୍ଟାଙ୍ଗ ପ୍ରଣିପାତ କଲି ଯେ ବାସ୍ତବରେ ସେମାନଙ୍କର କୃପାର ବାରିଧି, ସେମାନଙ୍କର କୃପା ମୋ ମୁଣ୍ଡ ଉପରେ ଢାଳି ଦେଇଛନ୍ତି। କହିଲେ ଗୋପାଳ ଭାଇ, ମୁଁ ଭାଗବତକୁ ପଢ଼ିଛି, ଭାଗବତରେ ପ୍ରବଚନ ଦେଉଛି, ଏବଂ ଭାଗବତରେ ଅନେକ ପ୍ରବଚନ ଦେଇସାରିଛନ୍ତି, କିନ୍ତୁ ଆପଣ ଯେଉଁଭଳି ଭାବରେ ଭାଗବତ କହୁଛନ୍ତି, ଯଦି ଯୁବପିଢ଼ିମାନେ ଆଜିରେ ଶୁଣୁଥିବେ, ଏବଂ ଅନେକ ଯୁବପିଢ଼ିମାନେ ଶୁଣୁଛନ୍ତି, ଯଦି ସମସ୍ତ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଶୁଣିବେ, ସେମାନେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଦିଗରେ ଗତି କରିବେ,
ଯାହାକି ଭାରତବର୍ଷରେ ଏଭଳି ଘଟିନଥିବ ଏବଂ ଏକ ଆପଣ ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ କହୁଛନ୍ତି ନିଆରା ଢଙ୍ଗରେ କହୁଛନ୍ତି ବହୁତ ଖୁସି ଲାଗିଲା ଏ କଥା କେବଳ ଗୋପାଳ ପାଇଁ ନୁହଁ ଏ କଥା ମୋର ସମସ୍ତ ଶ୍ରୋତାମାନଙ୍କ ପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆପଣଙ୍କର ପୁଅର କଥାକୁ ଏଭଳି ଶୁଣିକି ସମସ୍ତେ ଖୁସି ହେଉଛନ୍ତି ତେଣୁ ଆଜି ମଧ୍ୟ ଭାଗବତରେ ଗୋଟିଏ ପୁଅ ଧ୍ରୁବ ଯାହାଙ୍କର ପ୍ରସଙ୍ଗକୁ ଆମେ ଭଲ ଭାବରେ ତାଙ୍କର ପ୍ରତିଟି ପଦକୁ ପ୍ରତିଟି କଥାକୁ ଆମେ ମର୍ମେ ମର୍ମେ ଅନୁଭବ କରିବା ପାଇଁ ତାଙ୍କ କଥାକୁ ଆମେ ଆଲୋଚନା କରୁଛେ ସେଇ ଧ୍ରୁବ ସେଇ ଆଉ କେହି ନୁହଁ ସେଇ ଧ୍ରୁବ ଏ ସେଇ ଅଳ୍ପ ବୟସର ବାଳକ ଧ୍ରୁବ ଆଜି ବଡ଼ ହେଇଯାଇଛି ବଡ଼ ହେବା ପରେ ରାଜ୍ୟ ଶାସନ କରୁଛି ରାଜ୍ୟ ଶାସନ କରିବା ପରେ ନିଜ ଭାଇକୁ ଜଙ୍ଗଲ ଭିତରେ ଯକ୍ଷମାନେ ମାରି ଦେଇଛନ୍ତି ସେ ପ୍ରତିଶୋଧ ପରାୟଣ ହେଇକି ଯାଇଛନ୍ତି ଅନ୍ୟାୟକୁ ବିରୋଧ କରିକି ଯାଇଛନ୍ତି ଜଣେ ସରଳ ହୃଦୟର ମଣିଷ ନହେଲେ ତ ଆହୁରି ଅନେକ ଯୁଦ୍ଧ କଥା ଲେଖିଥାନ୍ତି କାହିଁକି ଲେଖିନାହାନ୍ତି ନା ସିଏ ଅନେକ ଯୁଦ୍ଧ କରିନାହାନ୍ତି ଅନ୍ୟାୟ ବିରୁଦ୍ଧରେ ହିଁ ଲଢ଼ିଛନ୍ତି ଯେତେବେଳେ ଅନ୍ୟାୟ ଆସିଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି ଅର୍ଜୁନ ସେଦିନ କ'ଣ କହିଲେ ମୁଁ ପ୍ରଭୁ ମୁଁ ଯୁଦ୍ଧ କରିବିନି ମୁଁ ଏମିତି କେମିତି ମୁଁ ଯୁଦ୍ଧ କରିବି ଇଏ ହେଉଛି ମୋର ଭାଇ ସେ ଧନ ନେଇଗଲେ ମୋର କ'ଣ ଗଲା ମୁଁ ମୋର ମୁଁ ପଖାଳ ଖାଇ ସାଧ ସାଧାରଣ ଖାଇକି ମୁଁ ବଞ୍ଚିପାରିବି ମୁଁ କର୍ମ କରିକି ବଞ୍ଚିପାରିବି ମୋ ଭାଇ ନେଇଯାଆନ୍ତୁ ମୋ ଦୁର୍ଯ୍ୟୋଧନ ନେଇଯାଉ ମୁଁ ମୁଁ କେମିତି ଯୁଦ୍ଧ କରିବି ପିତା ମୋ ଭୀଷ୍ମଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି ମୋ ଗୁରୁ ଦ୍ରୋଣଙ୍କ ସହିତ ଏମାନଙ୍କ ସହିତ ମୁଁ ଯୁଦ୍ଧ କରିପାରିବି ଭଗବାନ କୃଷ୍ଣ ସେହି ସମୟରେ କହିଲେ ଆରେ ମୁଁ ତୋତେ ଯୁଦ୍ଧ କରିବା ପାଇଁ କହୁନାହିଁ ଧନ ପ୍ରାପ୍ତି ଆଶାରେ ତୋତେ ମୁଁ କହୁନାହିଁ କି ତୁ ଦିଗ୍ବିଜୟ କରିବୁ ବୋଲି ତୋତେ ମୁଁ କହୁନାହିଁ ମୁଁ ତୋତେ ଏଇଥିପାଇଁ କହୁଛି ଏଇଥିପାଇଁ ବୁଝାଉଛି ଯେ ତୁ ଅଧର୍ମର ବିନାଶ କରିକି ଧର୍ମର ସଂସ୍ଥାପନା କରିବାର ଦାୟିତ୍ୱ ତୁମର ରହିଛି ଯଦି ତୁମେ ଏବେ ବସିଯିବ ଯଦି ତୁମେ ଏବେ ଅସତ୍ୟକୁ ଅନ୍ୟାୟକୁ ଦେଖିକି ନୀରବ ରହିଯିବ ତେବେ ଏହା ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ରୂପ ନେବ ଇତିହାସ ତୁମକୁ ଘୃଣା କରିବ ଇତିହାସ ତୁମକୁ ନିନ୍ଦା କରିବ ଆପଣ ଭାବିବେ ଏ ଆମ ଗାଁରେ ସିଏ ପିଲା ମଦ ପିଉଛନ୍ତି ସେ ମଦ ଦୋକାନ ହେଉଛି ଆମର କ'ଣ ଯାଉଛି କେତେ କ'ଣ ଆପଣ ଅତି ଅତି ସରଳରେ କହିଦେଲେ ମୋର ଯାଉଛି କ'ଣ କହିଦେଲେ କିନ୍ତୁ ଆଜି ଆପଣ ଯେଉଁ ଅନ୍ୟାୟକୁ ଯେଉଁ ଅଧର୍ମକୁ ଦେଖିକି ନୀରବ ରହିଯାଉଛନ୍ତି ନା ସେ ଅଧର୍ମ ସେ ଅନ୍ୟାୟ ପାଇଁ ଇତିହାସ ଆପଣମାନଙ୍କୁ ଦାୟୀ କରିବ ଯେତେବେଳେ କିଛି ଅଘଟଣ ଘଟିବ ସେତେବେଳେ ଆପଣମାନଙ୍କୁ ଦାୟୀ କରାଯିବ ଏ ସମାଜ ଯେତେବେଳେ ବିଶୃଙ୍ଖଳ ହେଇଥିବ ବିଶୃଙ୍ଖଳ ହେଲେ ଆପଣମାନଙ୍କୁ ଦାୟୀ କରାଯିବ କାରଣ ଆପଣମାନେ ଅସତ୍ୟ ଅଧର୍ମ ବିରୁଦ୍ଧରେ ଲଢ଼େଇ କରିନାହାନ୍ତି ଅସତ୍ୟ ଅଧର୍ମକୁ କ'ଣ କରିଛନ୍ତି ଆପଣ ଗ୍ରହଣ କରୁଛନ୍ତି ଯଦି ଆଜିର ଯୁବପିଢ଼ି ମାନେ ମଦ ମଦ୍ୟପାନ କରୁଛନ୍ତି ଯଦି ଏଥିରେ କୌଣସି ଜ୍ଞାନୀ ସେ ବଡ଼ ବଡ଼ IAS ଅଫିସର ହୁଅନ୍ତୁ OS ଅଫିସର ହୁଅନ୍ତୁ ଡକ୍ଟର ହୁଅନ୍ତୁ ଇଞ୍ଜିନିୟର ହୁଅନ୍ତୁ ବୁଦ୍ଧିଜୀବୀ ହୁଅନ୍ତୁ ଜ୍ଞାନୀ ହୁଅନ୍ତୁ ସାହିତ୍ୟିକ ହୁଅନ୍ତୁ ବୈଜ୍ଞାନିକ ହୁଅନ୍ତୁ ସମସ୍ତେ ଯେତେବେଳେ ଆମେ ନୀରବ ରହୁଛୁ ହଁ ପିଲାମାନେ ଏହାର ଅର୍ଥ କ'ଣ ନା ଏ କଥାକୁ ଏ କାର୍ଯ୍ୟକୁ ଆମେମାନେ ସବୁ ସପୋର୍ଟ କରୁଛୁ ଆମେମାନେ ଗ୍ରହଣ କରୁଛୁ ଯାହାର ବିରୋଧ ନାହିଁ ଏହାର ଅର୍ଥ ସେ ଅନ୍ୟାୟକୁ ଆମେ ଅନ୍ୟାୟ ଭାବିପାରୁନା ଏହାଦ୍ୱାରା କ'ଣ ହେବ ଏହାଦ୍ୱାରା ଆମ ନିଜର ହିଁ କ୍ଷତି ହେବ ଆମ ନିଜ ପରିବେଶର କ୍ଷତି ହେବ ସେତେବେଳେ ଇତିହାସ ଯେତେବେଳେ ତୁମରି ନାଁ ପଢ଼ିବ ସେତେବେଳେ ଇତିହାସ ତୁମମାନଙ୍କୁ ଦୋଷ ଦେବ ଏତେ ଏତେ ବଡ଼ ଜ୍ଞାନୀଗୁଣୀମାନେ ଥାଇ ମଧ୍ୟ ଏଭଳି କିଭଳି କଲେ ତାଙ୍କ ଭିତରେ କ'ଣ ବିଚାର ନଥିଲା ଏଇ କଥା ହିଁ କହିବେ ତେଣୁ ଧ୍ରୁବ ଯୁଦ୍ଧ କରିବା ପାଇଁ ଯାଉନାହାନ୍ତି ଧନ ସମ୍ପତ୍ତି ପାଇଁ ଧ୍ରୁବ ଯାଉନାହାନ୍ତି ଯୁଦ୍ଧ କରିଲେ କୌଣସି ରାଜ୍ୟକୁ ତାଙ୍କ ରାଜ୍ୟରେ ମିଶେଇଦେବେ ସେଥିପାଇଁ ସେ ଯାଉନାହାନ୍ତି ସେ ଯାଉଛନ୍ତି ଅନ୍ୟାୟ ବିରୁଦ୍ଧରେ ଅନ୍ୟାୟ ପାଇଁ
ଅନ୍ୟାୟ ଅନୀତିକୁ ବିରୋଧ କରିବା ପାଇଁ ଆଜି କ'ଣ କରିଛନ୍ତି? ଧ୍ରୁବ ବାହାରିଛନ୍ତି, ଅସ୍ତ୍ର ଧରିକି ବାହାରିଛନ୍ତି। ଯେଉଁ ଭକ୍ତ ଦିନେ ଶାସ୍ତ୍ର ଧରିଥିଲା ସେଇ ଭକ୍ତ ଦିନେ ଆଜି କ'ଣ କରିଛି ନା ଅସ୍ତ୍ର ଧରିବାକୁ ବାଧ୍ୟ ହେଉଛି। ଭାରତବର୍ଷ ସାଧୁସନ୍ଥ ମାନେ, ଭାରତବର୍ଷର ସନାତନୀ ମାନେ ସେମାନେ ଶାସ୍ତ୍ର ଧରିପାରନ୍ତି, ଚାହିଁଲେ ମଧ୍ୟ ଅସ୍ତ୍ର ଧରିପାରନ୍ତି। ଆପଣମାନେ ଦେଖନ୍ତୁ, ଆପଣ କେତେ କେତେ ବଡ଼ ରାଜାମାନଙ୍କୁ ଦେଖନ୍ତୁ, କେତେ କେତେ ବଡ଼ ମହାରାଜମାନଙ୍କୁ ଦେଖନ୍ତୁ, କେତେ କେତେ ବଡ଼ ସାଧୁସନ୍ଥମାନଙ୍କୁ ମଧ୍ୟ ଦେଖନ୍ତୁ, ଯେଉଁ ଅବତାରୀମାନେ ମଧ୍ୟ ଆସିଛନ୍ତି ଦେଖନ୍ତୁ, ତାଙ୍କ ପାଇଁ ଶାସ୍ତ୍ର ଲେଖା ହେଇଛି, ସିଏ ପୁଣି ଅସ୍ତ୍ର ଧରିଛନ୍ତି। କାହିଁକି ନା ଅନ୍ୟାୟ ବିରୁଦ୍ଧରେ, ଅନୀତିର ବିରୁଦ୍ଧରେ ଆଜି ଧ୍ରୁବ କ'ଣ କରିଛନ୍ତି? ସେ ଅନ୍ୟାୟ ଅନୀତି ବିରୁଦ୍ଧରେ ଆଜି ଲଢ଼େଇ କରିଛନ୍ତି ଏବଂ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଭାଗବତ କହୁଛନ୍ତି କ'ଣ ସିଏ କଲେ, କେଉଁଥିପାଇଁ ସମସ୍ତେ ଭୟଭୀତ ହେଇଗଲେ, ସେଇ କଥା। ଧ୍ରୁବ ନାରଚ ତୀକ୍ଷ୍ଣ ମୁନେ ପଡ଼ିଲେ ଗୁହ କରସନେ, ଗୋବିନ୍ଦ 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 ମଧୁ ଗଳୁଛି ମକରତ, ଗୁହ କଦେ ବାଣ ପଡ଼ି ତୁବେ କି ମେଘ ଖଡ଼ଘଡ଼ି, ଗୋବିନ୍ଦ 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 ମଧୁ ଗଳୁଛି ମକରତ, ସର୍ବେ ପଡ଼ିଲେ ଭୂମିଗତେ ପର୍ବତ ଜେନେ ବଜ୍ରାଘାତେ, ଗୋବିନ୍ଦ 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 ମଧୁ ଗଳୁଛି ମକରତ। ଦେଖ ଜଣେ ବୀରର ଯୋଦ୍ଧା କେମିତି ଯୁଦ୍ଧ କରୁଛି, ଏମିତି ଯୁଦ୍ଧ କରୁଛି ସମସ୍ତେ ରଣରେ, ଏମିତି ସେଇ ରଣକ୍ଷେତ୍ରରେ ସମସ୍ତେ ଗଡ଼ିକି ପଡ଼ିଲେଣି, ଆଉ କାହାର ଚାରା ନାହିଁ, କିଭଳି ରକ୍ଷା ପାଇବେ ସେ କଥା ମଧ୍ୟ ବିଚାର କରିପାରୁନାହାନ୍ତି। ତାପରେ କ'ଣ କହୁଛନ୍ତି ଭାଗବତ, ତାପରେ କହିଲେ ଶିରେ ଭେଦିଲା ଭାଲ ଶସ୍ତ୍ର ବାଣେରୁ ନିତ ନିଜ ଗାତ୍ର, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଶିର ପଡ଼ିଲା ଚିଡ଼ି ତଳେ ବିରାଜେ କିରୀଟ କୁଣ୍ଡଳେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଲମ୍ବିତ ହେ ମହାର ବିରାଜେ ଉଷ୍ଣା ସକେଉର, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ ଆଜି ସମସ୍ତେ ଯେଉଁମାନେ କେତେ ଅଳଙ୍କାରରେ ସଜ୍ଜିତ ହେଇଥିଲେ, ଯେଉଁମାନେ ବଡ଼ ବଡ଼ ଯୋଦ୍ଧା କହୁଥିଲେ ସେମାନେ ସବୁ ପଡ଼ିଗଲେ। ଇଏ ବାଣ ଯେତେବେଳେ ବାଡ଼ିଲା ବାଜିଲା ଯେତେବେଳେ, ଏ ବାଣରେ ସମସ୍ତେ ଶସ୍ତ୍ରାଘାତରେ ଆଘାତରେ ସମସ୍ତେ ତଳେ ପଡ଼ିଗଲେ। ଆଜି ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରାଯାଉଛି, ଏ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରୁ କରୁ କିନ୍ତୁ ଆଜି ତାପରେ କ'ଣ ହେଇଛି ଭାବରେ, ଭାଗବତରେ ଆମେ ଆଲୋଚନା କରୁଛେ, ଏଠି ଗୋଟେ ଭାବ ସୃଷ୍ଟି ହେଇଛି, ଭାଇ ଭାଇର ଭାବ ପାଇଁ, ଭାଇ ଆଜି ଭାଇ ପାଇଁ ଯୁଦ୍ଧ କରୁଛି ଯକ୍ଷମାନଙ୍କ ସହିତ, ଭୟ କରୁନି। କ'ଣ କହିଲେ ଶସ୍ତ୍ର ସମୂହେ ସଜା କରି ବାରେ ଶୋଇଲେ ପ୍ରାଣ ହାରି, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଯେ ବାହୁରି ଗଲେ ରଣେ ଭୟେ ଲୁଚିଲେ ଘୋରା ବନେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସିଂହର ତ୍ରାସେ ଜେହ୍ନେ ମୃଗେ ଭୟେ ଭାଜିଲେ ଦଶ ଦିଗେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ ସିଂହଟେ ଗର୍ଜନ କରୁଛି, ସିଂହ ସିଂହ ଗର୍ଜନ କଲେ ଯେମିତି ଅନ୍ୟ ଜୀବମାନେ ଅନ୍ୟ ଜନ୍ତୁମାନେ ଭୟଭୀତ ହେଇକି ଘଞ୍ଚ ଜଙ୍ଗଲ ଭିତରକୁ ଲୁଚି ଯାଆନ୍ତି, ଯାଇକି ସେଇଭଳି ଭାବରେ ଇଏ ଧ୍ରୁବର ଯୁଦ୍ଧ ଦେଖିକି ଭାବୁଥିଲେ ବୋଧ ହୁଏ ଯୁଦ୍ଧ, ଇଏ ଭକ୍ତଟିଏ କିଛି କରିପାରିବ ନାହିଁ, ଇଏ ଦୁର୍ବଳଟିଏ କିଛି କରିପାରିବ ନାହିଁ, ତା ଭାଇକି ଆମେ ମାରିଦେବା, ଆମେ ଯାହା ପାରିବା ତା କରିବା। ଆଜିର ସମାଜରେ କ'ଣ ସେୟା ଘଟୁନି? ଦେଖିବେ ଜଣେ ଯଦି ଦୁର୍ବଳ ତା ଉପରେ ସମସ୍ତେ କ'ଣ ସବଳ ଦେଖିବେ, ତାକୁ ହିଁ ସବୁ କଥା କହିବେ, ତା ଉପରେ ଗାଳି ଦେବେ, ସବୁ କଥା କରିବେ। ତମେ ସିନା ସବୁ କରିପାରିବ କିନ୍ତୁ ତମେ ଜାଣିବା ଦରକାର, ତମେ ବାଘ ଦେଖିଛ ଫାଗ ଦେଖିନ, ଏଇଭଳି ସବୁ କଥା ଯେତେବେଳେ ଆମ ଓଡ଼ିଆ ଲୋକ କଥାରେ ରହିଛି, ତମେ ଭଲ ଭାବରେ ଜାଣିଥାଅ।
କେହି ନା କେହି ଅଛି ତୁମକୁ ଉଚିତ ଜବାବ ଦେବା ପାଇଁ କେହି ନା କେହି ସଂସାର ଅଛନ୍ତି ତୁମେ ଯେତିକି ଶକ୍ତିଶାଳୀ ଭାବୁଛ ତୁମଠାରୁ ଆଉ ଜଣେ କେହି ଶକ୍ତିଶାଳୀ ଅଛନ୍ତି ତୁମେ କାହାକୁ ଦୁର୍ବଳ ଭାବିକି ଲଢ଼ନା ତୁମେ ନିଜର ସାମର୍ଥ୍ୟ ଦ୍ୱାରା ନିଜର ସାମର୍ଥ୍ୟକୁ ପ୍ରଦର୍ଶନ କରିବା ପାଇଁ ନୁହଁ ତୁମେ ଅନ୍ୟାୟ ବିରୁଦ୍ଧରେ ଲଢ଼ ସେ ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଲଢ଼ିଛନ୍ତି ସେମାନଙ୍କୁ ହିଁ ଶାସ୍ତ୍ର ଗ୍ରହଣ କରିଛି ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ କଥା କହିଛନ୍ତି ସେମାନଙ୍କର କଥାକୁ କ'ଣ କରିଛି ଶାସ୍ତ୍ର ଗ୍ରହଣ କରିଛନ୍ତି ଆଜି ବି ଯେଉଁମାନଙ୍କର କଥା ଆମେ ପଢ଼ୁଛେ ଯେଉଁମାନଙ୍କର ବିଷୟରେ ଆମେ ଆଲୋଚନା କରୁଛେ ସେମାନେ ସମସ୍ତେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି ଅନୀତି ବିରୁଦ୍ଧରେ ଲଢ଼ିଛନ୍ତି ଏବଂ ସତ୍ୟକୁ ପ୍ରକାଶ କରିବା ପାଇଁ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ସତ୍ ସଂକଳ୍ପ ରହିଛି ତାହା ହିଁ ଏଇ ଭାଗବତରେ ଲେଖାଯାଇଛି ତାହା ହିଁ ରାମାୟଣରେ ଲେଖାଯାଇଛି ତାହା ହିଁ ଗୀତା ଭିତରେ ଲେଖାଯାଇଛି ଯେଉଁ କଥା ଦ୍ୱାରା ଯେଉଁ ଭାବ ଦ୍ୱାରା ଆମ ଜୀବନ ଗଢ଼ି ଉଠିବ ଆମ ସଂସାର ଗଢ଼ି ଉଠିବ ଏବଂ ଆମ ପରିବାରଟା ହସି ଉଠିବ ଆଉ ସେ ପରିବାରକୁ ହସେଇବା ପାଇଁ ପ୍ରଚେଷ୍ଟା କରିଥିଲେ ଧ୍ରୁବ ତାପରେ ଧ୍ରୁବ କ'ଣ କରୁଛନ୍ତି ଧ୍ରୁବ ତାଙ୍କ ସହିତ ଯୁଦ୍ଧ ଚାଲିଛି ସମସ୍ତଙ୍କୁ ସରସଜ୍ୟାରେ ସମସ୍ତଙ୍କୁ ସେଇ ସରସଜ୍ୟାରେ ପକାଇ ସାରିଲେଣି ସମସ୍ତେ ରଣକ୍ଷେତ୍ରରେ ପଡ଼ିଯାଇଛନ୍ତି ସମସ୍ତେ ହାହାକାର ଚିତ୍କାର ଶୁଭୁଛି ସମସ୍ତଙ୍କ ମୁଖରୁ କ'ଣ କରାଯିବ କ'ଣ କରାଯିବ ଏ ଧ୍ରୁବଙ୍କୁ କିଏ ଯୁଦ୍ଧରେ ଅଟକାଇବ କାରଣ ଇଏ ଯୁଦ୍ଧ କରୁନାହିଁ ଯିଏ ଜିତିବା ପାଇଁ ଯୁଦ୍ଧ କରୁନାହିଁ ଇଏ ଯୁଦ୍ଧ କରୁନାହିଁ ନିଜର ଶକ୍ତି ସାମର୍ଥ୍ୟ ଦେଖିବା ଯୁଦ୍ଧ କରୁନାହିଁ ଇଏ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି ତା ପାଇଁ ଅସ୍ତ୍ରଶସ୍ତ୍ର କିଛି କାମ କରିବ ନାହିଁ କାରଣ ତା ଭିତରେ ମନୋବଳ ରହିଛି ମନୋବଳ ନଥିଲେ ଜଣେ କେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବ ତେଣୁକରି ଆମ ଶରୀର ଭିତରେ ଥିବା ସେଇ ପାପକୁ ନାଶ କରିବା ପାଇଁ ସେଇ ଅନ୍ୟାୟକୁ ନାଶ କରିବା ପାଇଁ ଆମେ ମଧ୍ୟ ମନୋବଳର ସହିତ ଆନନ୍ଦରେ ଆମ ପରିବାର ଭିତରେ ଏକାଠି ହେଇ କ'ଣ କହିବା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ